ବରୁଣେଇରେ ପାଇକ ସ୍ମାରକ ସ୍ମୃତି ନିର୍ମାଣରେ ଅହେତୁକ ବିଳମ୍ବ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଚିନ୍ତା। ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତାର ସ୍ମାରକୀ ପାଇଁ ଲୋଡ଼ିଲେ ରାଜ୍ୟ ସରକାରଙ୍କ ସହଯୋଗ। କହିଲେ କାରଖାନା କି ରେଳ ଫ୍ୟାକ୍ଟ୍ରି କାମ ନୁହେଁ, ଏ ଓଡ଼ିଆ ଅସ୍ମିତାର ଚିହ୍ନ। ଏଇଟା ଗୋଟେ ଓଡ଼ିଆ ଜାତିର ସ୍ୱାଭିମାନ ଅସ୍ମିତା ଆଉ ଗୋଟେ ଗୌରବର ପ୍ରତୀକ। ଏଇଟା ତ ଗୋଟିଏ କାରଖାନା ନୁହେଁ କିମ୍ବା ଏଇଟା ଗୋଟିଏ ରାସ୍ତା କିମ୍ବା ରେଳ ଲାଇନ୍ ପ୍ରକଳ୍ପ ନୁହେଁ। ବରୁଣେଇ ପାଦଦେଶରେ ହେବାକୁ ଥିବା ପାଇକ ସ୍ମାରକୀ ସ୍ଥଳ ପରିଦର୍ଶନ କରିବା ସହ ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଲୋଚନା। ପାଇକ ସ୍ମାରକୀ ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ସମସ୍ତ ସହଯୋଗ କରିବାକୁ ପ୍ରସ୍ତୁତ ଥିବାବେଳେ ଓଡ଼ିଆ ଜାତିର ଗୌରବକୁ ଆଗକୁ ନେବାକୁ ହେଲେ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ସହ ଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ରାଜ୍ୟ ସରକାର ବିନା ମୂଲ୍ୟରେ ଏଠି ଜମି ଉପଲବ୍ଧ କରାଇଲେ, କିନ୍ତୁ ଏଠିକାର ଯେଉଁ ଇଲେକ୍ଟ୍ରିସିଟି ଲାଇନ୍ ଅଛି, ଇଲେକ୍ଟ୍ରିକ୍ ଲାଇନ୍ ଅଛି, ଆଉ ଯେଉଁ ଜଙ୍ଗଲ ଅଞ୍ଚଳରେ କିଛି ଗଛ ଅଛି, ଏହାର ଟ୍ରାନ୍ସଲୋକେସନ୍ ପାଇଁ ଅଡ଼ି ବସିଲେ ଯେଗୁଡ଼ାକ ବି ଭାରତ ସରକାରର ସଂସ୍କୃତି ବିଭାଗ ଉଠାଇବା ଦରକାର, ତାକୁ ବି ସ୍ୱୀକାର କରାଗଲା, ତାକୁ ବି ଉଠାଗଲା, ଉଠିବା ପାଇଁ ପଇସା ସହମତି ଦିଆଗଲା। ଏଗୁଡ଼ାକ ଆଜି ବ୍ୟଗ୍ରତା ମୋ ମନରେ ଯେଉଁଗୁଡ଼ାକ ହଉ ଜଲ୍ଦି। ଏକ ଦୁର୍ଦ୍ଦଶ ଜାତି ଭାବରେ ଯେଉଁ ପରିଚୟ ଓଡ଼ିଆମାନଙ୍କର ଅଛି, ତାକୁ ଉଜାଗର କରିବା ପାଇଁ ଏ ସ୍ମାରକୀର ଆବଶ୍ୟକତା ବହୁତ ଅଛି, ଏବଂ ଖୋର୍ଦ୍ଧା ମାଟିରେ ଏହାର ଆବଶ୍ୟକତା ଆହୁରି ଅଧିକ। ସେଇ ଦୃଷ୍ଟିରୁ ମୁଁ କହିବି, ଯେତେ ଶୀଘ୍ର, ଅନେକ ବିଳମ୍ବ ହୋଇଗଲାଣି, ଯେତେ ଶୀଘ୍ର ଏ କାର୍ଯ୍ୟକ୍ରମଟି ହେବ ସେତେ ମଙ୍ଗଳ। ବରୁଣେଇ ପାହାଡ଼ ତଳେ ପାଇକ ବୀର ବକ୍ସି ଜଗବନ୍ଧୁଙ୍କର ଏମିତି ବିଶାଳକାୟ ପ୍ରତିମୂର୍ତ୍ତି ସ୍ଥାପନର ପରିକଳ୍ପନା କରାଯାଇଛି। ଗୁଜରାଟର ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ଓ ମୁମ୍ବାଇର ଛତ୍ରପତି ଶିବାଜୀଙ୍କ ବିରାଟ ପ୍ରତିମୂର୍ତ୍ତି ପରି ବରୁଣେଇରେ ବକ୍ସିଙ୍କର ଏ ବିଶାଳ ପ୍ରତିମୂର୍ତ୍ତି ସାଜିଥାନ୍ତା ଆମ ଓଡ଼ିଆଙ୍କ ଗର୍ବ ଓ ସ୍ୱାଭିମାନ। 2019 ଡିସେମ୍ବର 8ରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଇକ ସ୍ମାରକୀ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ରାଜ୍ୟ ସରକାର ମାଗଣା ଜମି ଦେବାକୁ କହିଥିଲେ। ତେବେ 3 ବର୍ଷ ପରେ 2022 ଜୁଲାଇ 19ରେ ଓଡ଼ିଶା ସରକାର ମାଗଣାରେ 9.5 ଏକର ଜମି ହସ୍ତାନ୍ତର ପାଇଁ ନିଷ୍ପତ୍ତି ନେଇ ଡିସେମ୍ବର 2022ରେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନକୁ ଜମି ହସ୍ତାନ୍ତରଣ କଲେ। 2023 ଏପ୍ରିଲ 5ରେ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟର ଯୁଗ୍ମ ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଓ ଡିଏଫ୍ଓଙ୍କ ମଧ୍ୟରେ ଏନେଇ ବୈଠକ ହୋଇଥିଲା, ଏବଂ ଉପଯୁକ୍ତ ସ୍ଥାନରୁ ବୃକ୍ଷ ସ୍ଥାନାନ୍ତର ସହ ବିଦ୍ୟୁତ୍ ତାର ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 2023 ମେ 12ରେ ପୁନର୍ବାର ସଂସ୍କୃତି ମନ୍ତ୍ରଣାଳୟର ସଚିବ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ବୃକ୍ଷ ସ୍ଥାନାନ୍ତରଣ କରିବା ସହ ବିଦ୍ୟୁତ୍ ତାର ହଟାଇବା ପାଇଁ ଚିଠି ଲେଖିଥିଲେ। ତେବେ ପୁଣି ବିଳମ୍ବ ହେବାରୁ ମେ 24ରେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଚିଠି ଲେଖିଥିଲେ। ତଥାପି ଏ ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପାଇକ ସଂଗଠନ। ମୁଖ୍ୟମନ୍ତ୍ରୀ ଆମର ବସିକି କହିଥିଲେ ଆମେ ଜାଗା ମାଗଣା ଯୋଗାଇଦେବୁ ଏବଂ ସମସ୍ତ ସହଯୋଗ କରିବୁ। ରାଷ୍ଟ୍ରପତି କୋବିନ୍ଦଙ୍କ ପାଖରେ ବସି ମଧ୍ୟ କହିଥିଲେ ଆମେ ମାଗଣାରେ ଜାଗା ଯୋଗାଇଦେବୁ, ସମସ୍ତ ସହଯୋଗ କରିବୁ। ତାଙ୍କ ତରଫରୁ ସେ ସମସ୍ତ କ୍ଲିୟର କରି କହିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଗୋଟେ କ'ଣ ଅଟକି ଯାଇଛି 19 ମସିହାରୁ ଆଜି ପର୍ଯ୍ୟନ୍ତ ଏଠି କାମ ହେଇପାରୁନି, କଣ୍ଟ୍ରାକ୍ଟର ଏଠି ଆସି ଫେରିଯାଉଛି। ପାଇକ ସ୍ମାରକୀ ପାଇଁ 2017ରେ ବଜେଟ୍ରେ ବ୍ୟବସ୍ଥା କରିଥିଲେ ପ୍ରଧାନମନ୍ତ୍ରୀ। 2017 ଏପ୍ରିଲରେ ସଂଗ୍ରାମୀ ପରିବାର ଦାୟଦକୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଏଠି ପ୍ରଶ୍ନ ଉଠୁଛି, ରାଷ୍ଟ୍ରପତି ଶିଳାନ୍ୟାସ କରିଯିବାର 2.5 ବର୍ଷ ପରେ ବି କାହିଁକି ପାଇକ ସ୍ମାରକୀ ପାଇଁ ଆନ୍ତରିକତା ଦେଖାଉନାହାନ୍ତି ରାଜ୍ୟ ସରକାର? ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ସହ ରୋଶନ ନଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।